ବର୍ଗର ପିଜ୍ଜା ସେଗୁଡ଼ାକ ହେଲେ ଆପଣଙ୍କର କ୍ୟାନ୍ସର ରିସ୍କକୁ ବି ସେମାନେ ଅଧିକା କରିଦିଅନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଲାଇଫ ଷ୍ଟାଇଲ। ଆମେ ଅନେକ ସମୟରେ ଦେଖନ୍ତି ଯେ କିଛି ଲୋକ ଏମିତି ଅଛନ୍ତି ଡେଲି ମାଦକ ଦ୍ରବ୍ୟ ସେବନ କରୁଥିବେ, ଧୂମ୍ରପାନ କରୁଥିବେ, ବହୁତ ତେଲ ମସଲା ଖାଇବା, ତା ସହିତ ଜଙ୍କ ଫୁଡ଼ ହେଉ କିମ୍ବା ତା ସହିତ ଆମେ ଦେଖିବା ଅଧିକ ମାନେ ଚର୍ବି ଜାତୀୟ ଖାଦ୍ୟ। ସାର୍, ଫୁଡ଼ ହାବିଟ୍ କ'ଣ ଆମେ କହିପାରିବା କି କ୍ୟାନ୍ସରର କାରଣ, ବିଶେଷ କରି ପୁରୁଷଙ୍କ କ୍ଷେତ୍ରରେ? ହଁ, ଫୁଡ଼ ହାବିଟ୍ ଗୋଟେ ମେଜର କ୍ୟାନ୍ସରର କାରଣ ଆଜିକାଲି। ଫାର୍ଷ୍ଟ ହେଉଛି ଫୁଡ଼ ହାବିଟ୍ ହେଲେ ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ ବଢ଼ିଯାଏ। ଫୁଡ଼ ଜଙ୍କ ଫୁଡ଼ ଖାଇଲେ ସେଇଟା ଗୋଟେ ଓବେସିଟି ଗୋଟେ ସବୁ କ୍ୟାନ୍ସରର ଆଜିକାଲି ପ୍ରାଥମିକ କାରଣ ହୋଇଯାଉଛି। ପ୍ଲସ୍ ଆପଣଙ୍କର ରିଫାଇଣ୍ଡ ଫ୍ଲୋର ଯେଉଁଗୁଡ଼ାକ ଆମେ ଯେଉଁ ବର୍ଗର ପିଜ୍ଜା ସେଗୁଡ଼ାକ ହେଲେ ଆପଣଙ୍କର କ୍ୟାନ୍ସର ରିସ୍କକୁ ବି ସେମାନେ ଅଧିକା କରିଦିଅନ୍ତି। ପ୍ଲସ୍ ସେମାନେ ଅଲଗା ଯେଉଁଟା କ୍ୟାନ୍ସର ଡିପେଣ୍ଡେଣ୍ଟ ହୋଇଯାଏ, ଯାହା ଡାଇବେଟିସ୍, ହାଇପର ଲିପିଡ଼ିମା, ସେଗୁଡ଼ାକୁ ବି ବଢ଼େଇ ଦିଏ। ପ୍ଲସ୍ ଆପଣଙ୍କର ଯେଉଁଗୁଡ଼ାକ ଲୋ ଫାଇବର ଡାଏଟ୍ ସେଗୁଡ଼ାକୁ ଏଭଏଡ଼ କରିବା କଥା, ରେଡ଼୍ ମିଟ୍ ଆପଣଙ୍କୁ ଏଭଏଡ଼ କରିବା କଥା। ପ୍ଲସ୍ ଆକ୍ଟିଭ ସେଡେଣ୍ଟରୀ ମାନେ ଲାଇଫଷ୍ଟାଇଲକୁ ଏଭଏଡ଼ କରିବାକୁ ପଡ଼ିବ। ପ୍ଲସ୍ ଆପଣଙ୍କୁ ହାଇ ପ୍ରୋଟିନ୍, ହାଇ ଫାଇବର ଡାଏଟ୍ ଆଉ ରିଚ୍ ଇନ୍ ଆଣ୍ଟି ଅକ୍ସିଡ଼େଣ୍ଟ ସାଲାଡ଼୍ସ ଆପଣ ଇଣ୍ଟିଗ୍ରେଟ୍ କରିବା କଥା ଆପଣଙ୍କର ଡାଏଟ୍ରେ। ପ୍ଲସ୍ ଜିଙ୍କ, ସେଲେରିୟମ୍, ଆଣ୍ଟି ଅକ୍ସିଡ଼େଣ୍ଟସ୍ ବହୁତ ବାହାରିଲାଣି, ସେଗୁଡ଼ାକ ଆପଣଙ୍କୁ ଇନକର୍ପୋରେଟ୍ କରିବେ। ଓକେ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।